କରୋନାରେ ଚିହ୍ନିତ ହେଲେ 500ରୁ ଅଧିକ ଆକ୍ରାନ୍ତ। ପୁଣି ଭୟାନକ ରୂପ ନେବ କି? ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଏହିପରି ଗୁରୁତ୍ୱପୂର୍ଣ୍ଣ ଖବର ଆସିଲେ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ଦ୍ୱାରା ପାଇପାରିବେ। ତେବେ ଆସନ୍ତୁ ଯିବା ସମ୍ପୂର୍ଣ୍ଣ ଖବର ଉପରକୁ। କିଛି ଦିନରୁ କରୋନା ମହାମାରୀ ସଂକ୍ରମଣ ଦେଶର ସମସ୍ୟା ହ୍ରାସ ପାଇବାରେ ଦେଖାଯାଇଛି। ତେଣୁ ଦେଶର ଏବେ କଟକଣା ମୁକ୍ତ ହେବା ସହ ବିଭିନ୍ନ ପର୍ବପର୍ବାଣି ପାଳନ କରାଯାଉଛି। କିନ୍ତୁ ଏହି ସମୟରେ ପୁଣି ଥରେ କରୋନା ନିଜ କାୟା ବିସ୍ତାର କରିବା ଆରମ୍ଭ କରୁଛି। ପୁଣି ଥରେ ବିକଟାଳ ରୂପ ନେଇଛି ଏହି ଭୟଙ୍କର ଭାଇରସ୍। କାରଣ ଦେଶରେ ଦୀର୍ଘ ଦିନ ପରେ 500 ଛୁଇଁଛି କରୋନା ସଂକ୍ରମିତ ସଂଖ୍ୟା। 114 ଦିନର ବ୍ୟବଧାନ ପରେ କରୋନାର ସଂକ୍ରମଣ ବୃଦ୍ଧି ଦେଶବାସୀମାନଙ୍କ ମନରେ ଭୟ ଫେରାଇ ଆଣିଛି। ପୁଣି ଫେରିବ କି ମହାମାରୀ କରୋନା? ପୁଣି ଥରେ ଚିନ୍ତାରେ ବଢ଼ାଇଲାଣି କରୋନା ସଂକ୍ରମଣ ହାର। ମାର୍ଚ୍ଚ 11 ତାରିଖରେ ଦେଶରେ 524ଟି ପଜିଟିଭ୍ କେସ୍ ରେକର୍ଡ କରାଯାଇଛି। ତେବେ ଏହା ଗତ ନଭେମ୍ବର 18 ତାରିଖ ପରେ 11 ମାର୍ଚ୍ଚ ଗୋଟିଏ ଦିନ ସର୍ବାଧିକ ସଂକ୍ରମିତ ଚିହ୍ନଟ ହୋଇଛି। 114 ଦିନ ଏକ ବଡ଼ ବ୍ରେକ୍ ପରେ ସତେ ଯେମିତି ପୁଣି ଆକ୍ଟିଭ୍ ହୋଇ ଉଠିଛି କୋଭିଡ୍ ଭାଇରସ୍। ଏହି ସଂଖ୍ୟା ଗତ 11 ଦିନରେ ସାପ୍ତାହିକରେ ହାର ଅପେକ୍ଷା ଦୁଇ ଗୁଣ ଅଧିକ ରେକର୍ଡ ହୋଇଛି। ତେବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଅପେକ୍ଷାକୃତ କମ୍ ରହିଥିବା ବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ ସ୍ଥିର ରହିବାର ସୂଚନା ମିଳିଛି। ଗତ ସପ୍ତାହରେ 6 ଜଣ ଆକ୍ରାନ୍ତ କରୋନା ଭାଇରସରେ ପ୍ରାଣ ହରାଇଛନ୍ତି। ଗତ ସପ୍ତାହରେ 2671 ନୂଆ ମାମଲା ଚିହ୍ନଟ ହୋଇଛି। ମହାରାଷ୍ଟ୍ର ଏବଂ ଦକ୍ଷିଣ ରାଜ୍ୟଗୁଡ଼ିକରେ କରୋନାର ନୂଆ ମାମଲା ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ଗତ ସପ୍ତାହରେ କର୍ଣ୍ଣାଟକରୁ 584ଟି ନୂଆ ମାମଲା ରେକର୍ଡ ହୋଇଥିବା ବେଳେ କେରଳରୁ 520ଟି ଏବଂ ମହାରାଷ୍ଟ୍ରରୁ 512 ଜଣ ସଂକ୍ରମିତ ହୋଇଛନ୍ତି। ତେବେ ମହାରାଷ୍ଟ୍ରରେ କରୋନା ପଜିଟିଭ୍ କେସ୍ ସର୍ବାଧିକ। ଏହିପରି ତାମିଲନାଡୁରେ 67% ଏବଂ ତେଲେଙ୍ଗାନାରେ 63% ରହିଛି ସଂକ୍ରମଣର ହାର। ଅନ୍ୟାନ୍ୟ ରାଜ୍ୟଗୁଡ଼ିକରେ କରୋନା ମହାମାରୀ ବୃଦ୍ଧି ପାଇଥିଲେ ମଧ୍ୟ ଆକ୍ରାନ୍ତ ସଂଖ୍ୟା 100ରୁ କମ୍ ରହିଛି। ରାଜଧାନୀ ଦିଲ୍ଲୀରେ ମଧ୍ୟ ଏହି ସଂଖ୍ୟାର ସାମାନ୍ୟ ବୃଦ୍ଧି ହୋଇ 72ରୁ 97ରେ ପହଞ୍ଚିଥିବାର ଦେଖାଯାଇଛି। ତେବେ ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଦେଶର ମୋଟ ସଂକ୍ରମିତ ସଂଖ୍ୟା 4469.492ରେ ପହଞ୍ଚିଛି। ଏହିପରି ସଂକ୍ରମଣ 98.80% ଅର୍ଥାତ୍ 4,41,56,093 ଜଣ ଆକ୍ରାନ୍ତ ମହାମାରୀଙ୍କୁ ମାତ୍ ଦେବା ସହ ସୁସ୍ଥ ହୋଇ ଫେରିଛନ୍ତି। ତେବେ କରୋନାରେ ମୃତ୍ୟୁ ହାର 1.19% ରେକର୍ଡ କରିଛି ସ୍ୱାସ୍ଥ୍ୟ ବିଭାଗ।